ଶ୍ରୀ ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟିଏ ନୂଆ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି। ବିଷୟଟି ହେଲା ଆଶ୍ରମ ଶିକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ କିଛି ଛାତ୍ରମାନଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ସଫଳତା ପ୍ରାପ୍ତି। ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ଆଗରେ କିଛି ଆଲୋଚନା ରଖିବି, ଭାବୁଛି ଭଲ ହେବ। ତାର ଛାତ ଉପରେ ସୌରଶକ୍ତି ସହିତ ଗ୍ରିଡ଼ ସଂଯୋଗର ଏକ ସଫଳ ପ୍ରଚେଷ୍ଟା, ଶ୍ରୀ ଅରବିନ୍ଦ ଆଶ୍ରମର ଏକ ଅଗ୍ରଣୀ ଗବେଷଣାତ୍ମକ ପ୍ରୟାସ। ଗବେଷଣାର ପ୍ରଥମ ପାବଛ ହେଲା 2012-2014। ଆଶ୍ରମ ସ୍କୁଲ ଏକ ମାର୍ଗଦର୍ଶକ ଗବେଷଣାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରି ଦର୍ଶାଇ ଦେଇଛି ଯେ ବିଦ୍ୟୁତ ଶକ୍ତି ଉପଯୋଗ କରୁଥିବା ଏକ ଉପଭୋକ୍ତା ଏହି ଶକ୍ତିର ଉପଯୁକ୍ତ ବ୍ୟବହାର ଓ ସଂରକ୍ଷଣ କରି ଏବଂ ସୌରଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରି ପରିଶେଷରେ ସଫଳତା ପ୍ରାପ୍ତ କରିପାରେ। ଏହି ଗବେଷଣାରୁ ପଣ୍ଡିଚେରୀ ସରକାର ତଥା ପାୱାର ଗ୍ରିଡ଼ କର୍ପୋରେସନ ଅଫ୍ ଇଣ୍ଡିଆର ସମର୍ଥନ ମଧ୍ୟ ମିଳିଛି। ଭାରତରେ ପ୍ରଥମ କରି କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ସ୍ମାର୍ଟ ଗ୍ରିଡ଼ ପାଇଲଟ ପ୍ରୋଜେକ୍ଟର ଏହା ହେଉଛି ଗୋଟିଏ ଅଂଶ। କ୍ଷିପ୍ର କାର୍ଯ୍ୟକୁଶଳ ପ୍ରଯୋଜନା ମାନେ ସ୍ମାର୍ଟର ସୁଫଳଟି ହେଉଛି ତାପଜ କେନ୍ଦ୍ରରୁ ଆସୁଥିବା ବିଦ୍ୟୁତ ଧାରା ସହିତ ପ୍ରାକୃତିକ ଉପାୟରେ ଉତ୍ପାଦିତ ହେଉଥିବା ବିଦ୍ୟୁତ ଧାରାକୁ ଏକତ୍ର କରି ଯୋଗାଇଦେବା। ଏଥିରେ ଦୁଇ ପ୍ରକାର କାର୍ଯ୍ୟ ହେଉଛି, ଯଥା ଆସୁଥିବା ବିଦ୍ୟୁତକୁ ଆବଶ୍ୟକ ସ୍ଥଳେ ଗ୍ରହଣ କରିବା ଏବଂ ଘରୋଇ ଭାବେ ଉତ୍ପାଦିତ ପ୍ରାକୃତିକ ବିଦ୍ୟୁତକୁ ଗ୍ରହଣ କରି ତାକୁ ଗ୍ରିଡ଼ ମଧ୍ୟକୁ ପ୍ରେରଣା କରିବା। ବର୍ତ୍ତମାନ ଯେପରି ବିଦ୍ୟୁତ ଶକ୍ତିର ଚାହିଦା ବଢ଼ି ଚାଲିଛି ଏବଂ ତାହାକୁ ଯୋଗାଇବା ମଧ୍ୟ ଯେପରି କଷ୍ଟସାଧ୍ୟ ହେଉଛି, ସେହି ପରିପ୍ରେକ୍ଷୀରେ ଏହି କ୍ଷିପ୍ର କାର୍ଯ୍ୟକୁଶଳ ଯୋଜନା ବିଦ୍ୟୁତ ସମ୍ପଦରେ ସମୃଦ୍ଧି ଆଣିବା ସହିତ ଏହାର କାର୍ଯ୍ୟ ଦକ୍ଷତାରେ ଏକ ବିଶେଷ ସହଯୋଗ ଆଣିପାରିବ। ପ୍ରଥମ ପଦକ୍ଷେପ ସ୍ୱରୂପ ଆଶ୍ରମ ବିଦ୍ୟାଳୟରେ ଲାଗିଥିବା ପୁରୁଣା ବିଜୁଳି ବଲ୍, ପଙ୍ଖା, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, କମ୍ପ୍ୟୁଟର ପ୍ରଭୃତି ଯେଉଁଗୁଡ଼ିକ ବେଶୀ ବିଦ୍ୟୁତ ଖର୍ଚ୍ଚ କରୁଥିଲେ ଅଥଚ କାମରେ ଯଥେଷ୍ଟ ଦକ୍ଷ ନଥିଲେ, ସେମାନଙ୍କ ସ୍ଥାନରେ ନୂଆ ବିଦ୍ୟୁତ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଲାଗୁଥିବା ବଲ୍ ଓ ଜିନିଷ ଗୁଡ଼ିକ ଲଗାଇଲେ। ଫଳରେ ଦେଖାଗଲା ପ୍ରତିଦିନ ଯେତେ ବିଦ୍ୟୁତ ଖର୍ଚ୍ଚ ହେଉଥିଲା ତାହାର 25% ଭାଗ କମ୍ ଆସିଛି। ଏହିପରି କାର୍ଯ୍ୟ ଚାଲୁଥିବା ସମୟ ମଧ୍ୟରେ ସେପ୍ଟେମ୍ବର 2014 ଆଶ୍ରମ ବିଦ୍ୟାଳୟ 17 କିୱାଟ୍ର ସୌରଶକ୍ତି ଉତ୍ପାଦନ କରିବାକୁ ସକ୍ଷମ ହୋଇପାରିଲା ଏବଂ ଏହାଫଳରେ ଅନୁଷ୍ଠାନଟି ବିଦ୍ୟୁତ ଶକ୍ତିର ଗ୍ରାହକ ହେବା ବଦଳରେ ଗୋଟିଏ ପରସ୍ପର ସଂଯୋଗୀ ବିଦ୍ୟୁତ ଉତ୍ପାଦନକାରୀ ସଂଯନ୍ତ୍ରରେ ପରିଣତ ହେଲା। ପାୱାର ଗ୍ରିଡ଼ କର୍ପୋରେସନ ଅଫ୍ ଇଣ୍ଡିଆ ତରଫରୁ ନେଟ୍ ମିଟର ବସାଗଲା, ଯାହା ଜାତ ଆଉ ଆୟତ ବିଦ୍ୟୁତ ଶକ୍ତିର ମାର୍ଗକୁ ଚଳାଇ ରଖିଲା। ଅର୍ଥାତ୍ ସୂର୍ଯ୍ୟକିରଣ ଥିବା ସମୟରେ ଅନୁଷ୍ଠାନର ସୌର ପ୍ରକଳ୍ପ ଯେତେ ବିଦ୍ୟୁତ ଉତ୍ପାଦନ କରି ଗ୍ରିଡ଼କୁ ପଠାଏ ତା ତୁଳନାରେ ସୂର୍ଯ୍ୟାସ୍ତ ପରେ ଏଠାରେ ବ୍ୟବହୃତ ହେବା ପାଇଁ ଆସୁଥିବା ବିଦ୍ୟୁତର ପରିମାଣ ବହୁତ କମ୍। କ୍ଷିପ୍ର କାର୍ଯ୍ୟକୁଶଳ ସଂଯୋଜନା ପ୍ରକଳ୍ପ ସୃଷ୍ଟି କରିବାରେ ଏହା ହେଉଛି ଏକ ବିରାଟ ପଦକ୍ଷେପ। ଏବେ ଆମେ ତାପଜ ବିଦ୍ୟୁତ କେନ୍ଦ୍ରରୁ ଯେଉଁ ଭାବେ ଶକ୍ତି ଆଣୁଛୁ, ଆହରଣ କରୁଛୁ, ସେଥିରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ତାହାକୁ ଦୂର ଦୂରକୁ ପ୍ରେରଣା କରିବା ସମୟରେ ବହୁ ପରିମାଣରେ ଶକ୍ତି ମଧ୍ୟ ନଷ୍ଟ ହେଉଛି। କିନ୍ତୁ ସୂର୍ଯ୍ୟ କିରଣରୁ ବା ବାୟୁଚାଳିତ ଶକ୍ତି କେନ୍ଦ୍ରରୁ ଏଇ ଯେଉଁ ବିଦ୍ୟୁତ ଶକ୍ତି ଆହରଣ କରାଯାଏ ସେଥିରେ ଏ ସମସ୍ୟା ନାହିଁ, କାରଣ ଏହା ଯେଉଁଠି ଉତ୍ପାଦିତ ହୁଏ ସେଇଠି ବ୍ୟବହାର ହୁଏ ଏବଂ ଏଇଥିପାଇଁ କୌଣସି ଖଣିଜ ଇନ୍ଧନ ଆବଶ୍ୟକ ହୁଏ ନାହିଁ। ଗବେଷଣାର ଦ୍ୱିତୀୟ ପାହାଚ ହେଲା 2015। ଉପରୋକ୍ତ ଗବେଷଣାରୁ ଯେଉଁ ଅଭିଜ୍ଞତା ମିଳିଲା ତାହା ଆମ ଆଗରେ ଏକ ଅନ୍ତର୍ଦୃଷ୍ଟି ଖୋଲିଦେଲା, ଯାହାଫଳରେ 2014 ଡିସେମ୍ବରର ଶେଷ ସପ୍ତାହରେ ଗୋଆ ତଥା ଭାରତର ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ସହିତ ଜଏଣ୍ଟ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଏକ ନିୟମ କଲେ
ଯାହାର ଉଦ୍ଦେଶ୍ୟ ହେଲା ଛାତ ଉପରେ ସୌରଶକ୍ତି ସହିତ ଗ୍ରିଡ଼ ସଂଯୋଗ ପ୍ରକଳ୍ପକୁ ନିୟନ୍ତ୍ରଣ କରିବା। ଏହି ନୀତି ଫଳରେ ଆମେ ଏଠାରେ ଯାହା ଶକ୍ତି ଉତ୍ପାଦନ କଲୁ ତାହାକୁ ଆମର ଆବଶ୍ୟକ ମୁତାବକ ବ୍ୟବହାର କରିବା ପରେ ଅବଶିଷ୍ଟ ପାୱାର, ଆମର ଯେଉଁ ବଞ୍ଚିଲା ପାୱାର, ସେଇ ପାୱାରକୁ ଗ୍ରିଡ଼କୁ ପଠାଇ ପାରିଲୁ ଏବଂ ଯାହା ପଠାଗଲା ତା ବିନିମୟରେ ଆମେ ଟଙ୍କା ପାଇଲୁ ନାହିଁ, କିନ୍ତୁ ଆଶ୍ରମର ଅନ୍ୟ ବିଭାଗରେ ଯେଉଁ ପରିମାଣରେ ବିଦ୍ୟୁତ ଖର୍ଚ୍ଚ ହେଉଛି ସେଥିରୁ ସେହି ପରିମାଣର ବିଦ୍ୟୁତର ଶୁଳ୍କ ଛାଡ଼ି ଦିଆଗଲା। ଏହି ନିୟମର ଅନ୍ୟ ଏକ ଅଭିନବ ବୈଶିଷ୍ଟ୍ୟ ହେଉଛି ଯେଉଁ ଉପଭୋକ୍ତା ଏକରୁ ଅଧିକ ବିଦ୍ୟୁତ ସଂଯୋଗ ରଖିଥାନ୍ତି ସେମାନେ ଗ୍ରୁପ୍ ନେଟ୍ ମିଟରିଂ ବ୍ୟବସ୍ଥାର ସୁଯୋଗ ପାଇପାରିବେ। ଏହିଭଳି ଜଣେ ବିଦ୍ୟୁତ ଗ୍ରାହକ ସୌରଶକ୍ତି ଉତ୍ପାଦନ ପାଇଁ ଉପଯୁକ୍ତ ତାଙ୍କର କୌଣସି କୋଠାକୁ ସେ ବାଛି ନେଇପାରିବେ ଏବଂ ସେଠାରେ ଏହି ପ୍ଲାଣ୍ଟ ସ୍ଥାପନ କରି ଗ୍ରିଡ଼ ସହିତ ସଂଯୋଗ କରାଇପାରିବେ ଏବଂ ପ୍ୟାନେଲ ସ୍ଥାପନ ପାଇଁ ଛାତର ସୁବିଧା ନଥିବା ଅନ୍ୟ କୋଠାର ବିଦ୍ୟୁତ ଖର୍ଚ୍ଚକୁ ମଧ୍ୟ ଏଇଥିରୁ ତୁଲେଇ ପାରିବେ। ଆଶ୍ରମ ବିଦ୍ୟାଳୟରେ ଏହି ପ୍ରକଳ୍ପ ସଫଳ ହେବା ପରେ ପରେ ଆଶ୍ରମର ଅନ୍ୟ ତିନୋଟି କୋଠାର ଛାତ ଉପରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି, ଯଥା ଆଶ୍ରମର ଆର୍ଟ ଗ୍ୟାଲେରୀ, ଲାଇବ୍ରେରୀ, ଡାଇନିଂ। ଏହି ସମସ୍ତ ସ୍ଥାନର ଉତ୍ପାଦିତ ବିଦ୍ୟୁତକୁ ମିଶାଇଲେ ଦିନକୁ ସମୁଦାୟ ବିଦ୍ୟୁତ ପରିମାଣ ହେବ 750 କିଲୋୱାଟ ଆୱାର ଆଉ ଏବଂ ବର୍ଷକୁ 220,000 କିଲୋୱାଟ ଆୱାର। ଏହି ପ୍ରକଳ୍ପକୁ ଏଠାକାର ସରକାର ତଥା ବିଦ୍ୟୁତ ବିଭାଗ ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏହି ସଫଳତାକୁ ଦେଖିବା ପରେ ଆଶା କରାଯାଏ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଅନ୍ୟମାନେ ଏ ବିଷୟରେ ସଚେତନ ହେବେ ଏବଂ ଏହିଭଳି ପ୍ରକଳ୍ପମାନ ହାତକୁ ନେବେ। ଏହି ଯେଉଁ ଛାତ ଉପର ସୌରଶକ୍ତି ପ୍ରକଳ୍ପ ପ୍ରତିଷ୍ଠା କରାଗଲା ତାହା ଆଗାମୀ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଦିନ ମାସ ବର୍ଷ ଧରି ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଅହରହ ନିରବରେ ଶକ୍ତି ଉତ୍ପାଦନ କରିଚାଲିବ। ବର୍ତ୍ତମାନର ବିଦ୍ୟୁତ ଶକ୍ତି ଓ ପରିବେଶ ସୁରକ୍ଷାର ଯେତେ ସବୁ ଆବଶ୍ୟକତା ରହିଛି ସେହି ପରିପ୍ରେକ୍ଷୀରେ ସବୁ ଦିଗରୁ ଏହା ଯେପରି ସମାଧାନର ପଥ ଦେଖାଇଛି। ପ୍ରଥମ କଥା ହେଲା ପ୍ରତିମାସ ଇଲେକ୍ଟ୍ରି ବିଲ୍ ପରିଶୋଧ କରିବା ପାଇଁ ବ୍ୟସ୍ତତା ଆମର ଥାଏ, ସେଥିରୁ ଆମେ କ୍ଷାନ୍ତି ଲାଭ କରିବା ହେଉଛି ପ୍ରଥମ ଲାଭ। ଯେଉଁ ବିଲ୍ ବାନ୍ଧିବା ପାଇଁ ଆମେ ଯେଉଁ ଛାନିଆ ସେଇଥିରୁ ପ୍ରଥମେ ଆମକୁ କ୍ଷାନ୍ତି ମିଳିବ। ଦ୍ୱିତୀୟରେ ଯେତେ ଦିନ ପର୍ଯ୍ୟନ୍ତ ଏହି ସୌରଶକ୍ତି ପ୍ଲାଣ୍ଟ ରହିଥିବ ସେ ପର୍ଯ୍ୟନ୍ତ କ୍ରମେ କ୍ରମେ ବୃଦ୍ଧି ପାଉଥିବା ବିଦ୍ୟୁତ ଦର ବୃଦ୍ଧିର ପ୍ରଭାବରୁ ଆଶ୍ରମର କୋଠାମାନେ ରକ୍ଷା ପାଇବେ। ଦୁଇରେ ଏହିସବୁ ପ୍ରାକୃତିକ ଉପାୟରେ ଶକ୍ତି ମିଳିବା ହେତୁ ଟ୍ରାନ୍ସଫର୍ମର ଉପରେ ଚାପ କମିଯିବ ଏବଂ ଦିନର ଯେଉଁ ସମୟରେ ଲୋକେ ଅଧିକ ବିଦ୍ୟୁତ ବ୍ୟବହାର କରନ୍ତି ସେହି ସମୟରେ ଯେଉଁଭଳି ବିଦ୍ୟୁତ ଧାରାର ଅଭାବ ଦେଖାଦିଏ ସେଥିରୁ ମଧ୍ୟ ଏହା ରକ୍ଷା କରିପାରିବ। କାହିଁକି ନା ଖରାବେଳେ ସମସ୍ତେ ଏସି ଲଗାନ୍ତି, ଫ୍ୟାନ୍ ଲଗାନ୍ତି, ଦୁନିଆ ଖର୍ଚ୍ଚ ହୁଏ, ସେତିକିବେଳେ ଆମର ଛାତରୁ ସୂର୍ଯ୍ୟ କିରଣରୁ ସେହି ଶକ୍ତିଟି ମିଳିଯାଇଥାଏ। ତିନିରେ ଖଣିଜ ଇନ୍ଧନର ବ୍ୟବହାର କରି ବିଦ୍ୟୁତ ଉତ୍ପାଦନରେ ପରିବେଶ ଯେପରି ପ୍ରଦୂଷିତ ହୁଏ ଏହି ପ୍ରକଳ୍ପ ଦ୍ୱାରା ତାହା ହେବ ନାହିଁ, ଫଳରେ ପରିବେଶ ପରିମଳ ହେବାରେ ଏହା ସାହାଯ୍ୟ କରିଥାଏ। ଚାରିରେ ଅଧିକ ବିଦ୍ୟୁତ ଉତ୍ପାଦନ ପାଇଁ ବର୍ତ୍ତମାନ ଆମ ଦେଶ ଖଣିଜ ଇନ୍ଧନ ଉପରେ ନିର୍ଭର କରୁଛି ଓ ଅନ୍ୟ ଦେଶରୁ ତାହା ଆମଦାନୀ କରୁଥିବାରୁ ସେହି ଦେଶର ମୂଲ୍ୟ ବୃଦ୍ଧିର ଶିକାର ଆମ ଦେଶ ହେଉଛି। କିନ୍ତୁ ଏହି ଉପାୟରେ ଯଦି ଆମେ ଶକ୍ତି ଉତ୍ପାଦନ କରୁ ତେବେ ଆମ ଦେଶ ଲାଭବାନ ହେବ। ପାଞ୍ଚରେ ତାପଜ ଶକ୍ତି ଉତ୍ପାଦନ କେନ୍ଦ୍ରରୁ ବର୍ଜିତ ହେଉଥିବା ଧୂଆଁ ଦ୍ୱାରା ବିଶ୍ୱର ଅଙ୍ଗାରକାମ୍ଳ ଯେପରି କ୍ରମେ କ୍ରମେ ବୃଦ୍ଧି ପାଉଛି ସେଥିରୁ ଉପଶମ ମିଳିବାର ଏହା ଏକ ଉପାୟ ମଧ୍ୟ ହୋଇପାରୁଛି। ଉକ୍ତ ଗବେଷଣାମୂଳକ ପ୍ରକଳ୍ପର କେତେକ ଉଲ୍ଲେଖଯୋଗ୍ୟ ବିଷୟ ଗତ March 2015 ସୁଦ୍ଧା ଆଶ୍ରମର ଛାତ ଉପର ସୌରଶକ୍ତି ଉତ୍ପାଦନର ପରିମାଣ 150 କିଲୋୱାଟ, ଆଗାମୀ 20 ବର୍ଷ ମଧ୍ୟରେ ଉତ୍ପାଦିତ ହେବାକୁ ଥିବା ବିଦ୍ୟୁତ ଶକ୍ତିର ପରିମାଣ ହିସାବ ଅନୁସାରେ 45,000 ମେଗାୱାଟ ଆୱାର। ଏତିକି ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଯେତିକି କୋଇଲା ଜଳିଥାନ୍ତା ତାର ପରିମାଣ ହେଉଛି 33,00,000 ଟନ୍।
ତାପଜ ଶକ୍ତି ଉତ୍ପାଦନ କେନ୍ଦ୍ରରୁ ନିର୍ଗତ ଧୂଆଁ ଦ୍ୱାରା ଯେତିକି ଅଙ୍ଗାରକାମ୍ଳ ଏହାଦ୍ୱାରା ଦୂର କରାଯାଇପାରିବ ତାହାର ପରିଣାମ ହେଲା 36,000 ଟନ୍। ଏବେ ସମସ୍ତଙ୍କୁ ନିବେଦନ, ସବୁଠୁ ଶସ୍ତା ତଥା ପରିଷ୍କୃତ ଯେଉଁ ଶକ୍ତି ଆମ ସାଧ୍ୟ ମଧ୍ୟରେ ଅଛି ତାହା ଏପର୍ଯ୍ୟନ୍ତ ଆମ ବ୍ୟବହାର ମଧ୍ୟକୁ ଆସିନାହିଁ। ଆସ ଆମେ ତାହାର ଉପଯୋଗ କରିବା। ବିଦ୍ୟୁତର ଅଭାବକୁ ଆମେ 2 ଉପାୟରେ ରୋକିବା। ଅଳ୍ପ ବିଦ୍ୟୁତ ବ୍ୟୟୀ ଯନ୍ତ୍ରର ବ୍ୟବହାର କରିବା ସହିତ ଶକ୍ତିର ଅପବ୍ୟୟ ନ କରିବା। ଆଶ୍ରମ ଶିକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ ଛାତ୍ର, ଜଣେ ବିଶିଷ୍ଟ ବୈଜ୍ଞାନିକ, ବିଦେଶରେ ବିଜ୍ଞାନ ଅଧ୍ୟାପକ ତଥା ବହୁବିଧ ଜନକଲ୍ୟାଣକର କର୍ମରେ ସଂଲଗ୍ନ, ସେ ତାଙ୍କରି ପ୍ରଚେଷ୍ଟାର ଫଳ ଆଜି ଆଶ୍ରମ ଭୋଗ କରୁଛି। ବର୍ତ୍ତମାନ ଆଜି ଏହି ଆଜିର ବିଷୟଟି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।